ଦେଖିବା ବିଶ୍ୱ ଐତିହ୍ୟ ଯାଜପୁର ଜିଲ୍ଲାର ହରିପୁର କୁଞ୍ଜ ରହସ୍ୟ। ସୋ ଭୂତକୋଠି ଦେଖିପାରୁଥିବେ, ଯେମିତିକି ଏଣ୍ଟ୍ରି ଭୂତକୋଠିର। ଚାଲନ୍ତୁ ଯିବା ଭିତରକୁ। ତ ଭିତରକୁ ଏଣ୍ଟ୍ରି କରି କରୁ ଫାର୍ଷ୍ଟ ହନୁମାନ ମୂର୍ତ୍ତି ରହିଛି। ତ ଆସିଗଲେ ଆମେ ଭିତରକୁ ଏଣ୍ଟ୍ରି। ତ ଭିତରକୁ ଏଣ୍ଟ୍ରି କରିବାର ଫାଷ୍ଟ ଦେଖିବେ ବିକ୍ରମ ବେତାଳ। ପିଲାବେଳେ ଆମେ ସବୁ ଦେଖିଛନ୍ତି ବିକ୍ରମ ବେତାଳ। ତ ବିକ୍ରମ ବେତାଳ, ତାପରେ ଦେଖିବେ ସବୁ ନୂଆ ଧରଣର ଭୂତ ସବୁ। ଆଉ ସତରେ ଫିଲ୍ ହବ ଯେ ଏଠି ସତରେ ଗୋଟେ ଭୂତ କୋଠି, ଭୂତର ପୁରା ଗନ୍ତାଘର ଏଠି। ସମସ୍ତେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଦେଖି ଯାଆନ୍ତୁ ଭୂତ କୋଠି, ଯାଜପୁରର ଐତିହ୍ୟ ହରିପୁର କୁଞ୍ଜ, ନରସିଂହପୁର ଠାରେ ଏଇଟା ହେଇଛି ଭୂତ କୋଠି। ଆଉ ସବୁ ଡିଜାଇନର ଭୂତ ଅଛନ୍ତି ଏଠି। ଦେଖନ୍ତୁ ଏପଟରେ, ଓ ହେଇ ବାହାରିଲା ଭୂତ ଏଗେନ୍। ଫେର ଏପଟରେ ବି ଭୂତ। ଆଉ ଇଏ ହଉଛି ଡର, ପୁରା ଡରୁଆ, ଡରେଇ ପାରୁଥିବା ଭୂତ। ଆଉ ଭଲ ଭାବରେ ଦେଖନ୍ତୁ, ଇଏ ଭୂତୁଣୀ। ନେକ୍ସଟ ଭୂତ ୱେଟ୍ କର, ଏଇଠି ଆସିଯିବ। ଆ ପରେ ଅନେଇଥାନ୍ତୁ, ଭୂତ ବାହାରିବ, ଡରିବେନି। ତ ଆସିଗଲା ଭୂତ ପିସାଚୁଣି। ତ ଇଏ ପିସାଚୁଣି ପୁରା ଅନେଇଛି, ଦେଖୁଥିବେ କୋଉ ଭଳିଆ ଓଳିଛି ଉପରୁ। ତ ଇଲୋ ବାପରେ, ଦେଖିଲେ ପୁରା ଡର ଲାଗୁଛି, ଭୟଙ୍କର ଅଛି। ଚାଲନ୍ତୁ ଆଗକୁ ଯିବା। ନଜାରା ଦେଖୁଥିବେ କେମିତି ଗଳି ଭଳିଆ ହେଇଛି। ବାସ୍, ଏକା ସାଙ୍ଗରେ ଦୁଇ ଚାରି ଜଣ ଲେଖା ହିଁ ଯାଇହବ, ଅଧିକ ଯାଇ ହବନି। ସେଥିପାଇଁ ବହୁତ ଭିଡ଼ ଜମୁଛି। ସୋ ଏବେ ଆସିଗଲା, ଦେଖନ୍ତୁ, ପିସାଚୁଣି ମାନେ ସାଙ୍ଗ ହେଇକି ଏଠି ଅଛନ୍ତି। ସୋ ଦେଖିବେ, ଏଠି ବାପରେ ବେତାଳ ପୁରା। ପିଲାଙ୍କୁ ଦେଖିକି ନେବେ ଯେତେବେଳେ ଯିବେ। ସୋ ନରସିଂହପୁର ମଠ ପାଖରେ ଆପଣ ଆସିକି ଦର୍ଶନ କରନ୍ତୁ, ଭୂତକୋଠିର ଫିଲ୍ ନିଅନ୍ତୁ। ଖୁବ୍ ସୁନ୍ଦର ହେଇଛି, ବହୁତ ପରିଶ୍ରମ ଲାଗିଛି ତାଙ୍କୁ କରିବା ପାଇଁ। ଆଉ ବଳ ଯେଉଁ ବରଗଛର ଓହଳକୁ ଦେଖିଥିବେ କୋଉ ଭଳି ଭାବରେ ଡିଜାଇନ କରାହେଇଛି ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଭୂତ ତ ଆପଣ ଦେଖିପାରୁଛନ୍ତି କୋଉ ଟାଇପର। ଆଉ ଯଦି ମ୍ୟୁଜିକ୍ ଆସିବ ତା ଭିତରେ, କୋଉ ଟାଇପର ଫିଲ୍ ହବ ଭୂତର। ଓ ହେଇ ଆସିଗଲା ଇଏ ଗୋଟେ ପିସାଚୁଣି। ତ ଏଠି ପିଲାମାନେ ବି ଦେଖୁଛନ୍ତି। ରେ ବାପରେ, ପୁରା ଗୋଟା ଗିଳି ପକେଇଛି ଲୋକଙ୍କୁ। ଦେଖନ୍ତୁ, ଏ ପୁରା ଉଡ଼ିକି ରହିଛି ଏ ଭୂତୁଣୀ। ଇଏ ବି ସାଇଡରେ ଭୂତୁଣୀ ଆହୁରି ବି ରହିଛନ୍ତି। ସୋ ଭଲ ଭାବରେ ଟିକେ ଦେଖିଦିଅନ୍ତୁ। ନେକ୍ସଟ ଏ ପିସାଚୁଣି। ଛୋଟ ପିଲାଙ୍କୁ ଦେଖିକି ନେବେ, ଡରିବାର ବହୁତ ସମ୍ଭାବନା ରହିଛି ଏଠି। ପୁରା ଭୟାନକ ଚିତ୍ର ଭିତରେ ରହିଛି। So thank you, thank you all of you, thank you so much for